କାଲି ରବିବାରଟା ଥିଲା ବୋଲି ସକାଳୁ ସକାଳୁ ଯାଇକି ବାପା ନେଇ ଆସିଥିଲେ ମାର୍କେଟରୁ ମାଛ। ଆଉ ମାଛ ନାଁ ଶୁଣିକି ମୋ ଝିଅ ତ ବହୁତ ହି ଖୁସି ହେଇଗଲା, କାରଣ ମାଛ ତାକୁ ବହୁତ ଭଲ ଲାଗେ। ତ ମୁଁ କ'ଣ କଲି ନା, ସକାଳେ ଆଗେ ଜଳଖିଆ ବନେଇଲି। ଜଳଖିଆରେ ବନେଇଥିଲି ଆଜି ମାନେ ଚୁଡ଼ା ସନ୍ତୁଳା। ତ ଚୁଡ଼ା ସନ୍ତୁଳା ଖାଇସାରିଲା ପରେ ଦେଖିଲା ବେଳକୁ ବାପା ଆଣିଥିଲେ ଦୁଇ ପ୍ରକାର ମାଛ। ବଡ଼ ମାଛ ଆଣିଥିଲେ, ତା ସହିତ ମୋ ପାଇଁ ଆଣିଥିଲେ ଚିଙ୍ଗୁଡ଼ି, କାରଣ ମୁଁ ଟିକେ ବଡ଼ ମାଛ ଏତେ ଖାଇବାକୁ ଭଲ ପାଏନି ବୋଲି ଜାଣିଛନ୍ତି। ସେଥିପାଇଁ ମୋ ପାଇଁ ନେଇ ଆସିଥିଲେ ଚିଙ୍ଗୁଡ଼ି। ଆଉ ମୁଁ ତ ଦେଖିକି ଚିଙ୍ଗୁଡ଼ି ଭାରି ଖୁସି ହେଇଗଲି, କାରଣ ମୋତେ ବଡ଼ ମାଛ ଅପେକ୍ଷା, ମାନେ ସବୁଠୁ ଅପେକ୍ଷା ଚିଙ୍ଗୁଡ଼ି ବେଶୀ ଭଲ ଲାଗେ। ତ ମମି କହିଲା, ମୁଁ ସେପଟେ ବାହାରେ ମାଛ ଭାଜି ଦେଉଛି, ଏପଟେ ତୁ ତୋର ମସଲା କଷିଦେ, ଜଲ୍ଦି ହେଇଯିବ। ମମି ବାହାରେ ତାର ମାଛ ଭାଜିଲା, କାରଣ ଆମର ରୋଷେଇ ଘରେ ଆଇଁଷ ହୁଏ ନା, ବାହାରେ ହୁଏ। ତ ମମି ମାଛ ଭାଜୁଥିଲା ସେପଟେ, ଏପଟେ ମୁଁ ମୋର ମସଲା କଷିକି ରେଡ଼ି କରିଦେଲି ପୁରା। ତ ମସଲା କଷିକି ରେଡ଼ି କରିସାରିଲା ପରେ ବାହାରକୁ ନେଇକି ତରକାରୀ ମମି ବନେଇଦେଲା, ଗରମ ଗରମ ମାଛ ତରକାରୀ। ମୁଁ କହିଲି, ଚିଙ୍ଗୁଡ଼ି ଭଜା ବନେଇ ରଖିଦେ, ମୁଁ ମୋର ମାଛ ତରକାରୀ ଆଉ ଚିଙ୍ଗୁଡ଼ି ଭଜା ଲଗେଇ ଖାଇଦେବି। ସେତିକି ଭିତରେ ମୁଁ ଯାଇକି ଲୁଗାପଟା ବି ଶୁଖେଇଦେଲି। ଆଉ ବିଶ୍ୱାସ କରନ୍ତୁ, ଛାତରେ ମୁଁ ମାନେ 10 ମିନିଟ୍ ପାଇଁ ଲୁଗା ଶୁଖେଇବାକୁ ଯାଇଥିଲି, ପୁରା ଝାଳରେ ଏକଦମ ବୁଡ଼ିଗଲି। ଯେଉଁ ଭଳିଆ ଖରା ହେଉଛି ଭାବନ୍ତୁ। ତ ଆସିକି ଫ୍ୟାନ୍ ତଳେ ଟିକେ ବସିକି ବସି ପଡ଼ିଲି ଖାଇବାକୁ। ଆଉ ଖାଇବାଟା ସତରେ ନା ବହୁତ ହି ବଢ଼ିଆ।